ମାଛ, କୁକୁଡ଼ା ମାଂସ, ପ୍ରନ୍, ଚିଙ୍ଗୁଡ଼ି, ଅଦା, ଲୁଣ, ରସୁଣ, ଅଟା, ପିଆଜ। ହରି ସିଂ, ହରି ସିଂ। ହଜୁର ମୋତେ ଡାକିଲେ। ଆରେ ହରି ସିଂ, ଆଜ୍ଞା। ଆଜି ସନ୍ଧ୍ୟାରେ କିଛି ହାକିମ, ବଡ଼ ବଡ଼ ହାକିମ ପହଞ୍ଚିବେ। କାଲି ସକାଳେ ସେମାନେ ଆମ ପୋଷ୍ଟ ଅଫିସ ଇନ୍ସପେକ୍ସନ୍ କରିବେ। ହଜୁର ମୋତେ କ'ଣ କରିବାକୁ ହବ? ଘରେ ଯେଉଁ ପିଅନ ଗୁଡ଼ାକ ଅଛନ୍ତି ସେଗୁଡ଼ା ଏକଦମ ୟୁଜଲେସ୍, ବେକାର, କୋଉ କାମକୁ ନୁହଁ। କିନ୍ତୁ ତମେ ହରି ସିଂ, ଯେଉଁ ସାହେବମାନେ ଆସୁଛନ୍ତି ସେମାନେ ମନ ମିଜାଜ ସବୁ ତମକୁ ମାଲୁମ ଅଛି। ହଁ ସାର୍, ବୁଝିଗଲି। ଆଜି ସନ୍ଧ୍ୟାରେ ତମେ ଶୀଘ୍ର ପୋଷ୍ଟ ଅଫିସ କାମ ସାରି ଘରକୁ ଚାଲି ଆସିବ। ଆଜ୍ଞା ହଜୁର, ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍। ହଁ ଶୁଣ, ମୁଁ ସବୁ ତାଲିକା ବନେଇ ଦେଇଛି, ତମେ ଏସବୁ ଜିନିଷ ବଜାରରୁ ନେଇ ଆସିବ, ନିଅ। ଠିକ୍ ଅଛି। ରୁହ, କାଳେ ଅଣ୍ଟିବନି। ଆଜ୍ଞା, ଏଇଟା ବି ନେଇଛ? ମୁଁ ସେଇ କଥା ଭାବୁଥିଲି। ଆଜ୍ଞା ମୁଁ ଶୁଣ, ଆରେ ସେଇ ସାହିମାନଙ୍କ ଚର୍ଚ୍ଚାରେ ଯେମିତି ଟିକେ ଉଣା ନ ହୁଏ, ଖୁଆଇ ପୁଆଇ ସେମାନଙ୍କୁ ଖୁସ୍ କରିଦେଲେ ବର୍ଷକର ଅଡ଼ୁଆ ଆମର ତୁଟି ଯିବ। ତମେ ଯା। ଏ ହରି ସିଂଟା ଅଛି ବୋଲି ସିନା, ନହେଲେ ବଡ଼ ବଡ଼ିଆ ହାକିମ ମାନଙ୍କୁ ସମ୍ଭାଳିବ କିଏ? ଟିକିଏ ପାନରୁ ଚୁନ ଖସିଗଲେ ଏମିତି ଗୋଟେ ଅଡ଼ୁଆ ନୋଟ୍ ଲେଖିଦେବେ, ତମେ କଟକ ସଦର ପୋଷ୍ଟ ଅଫିସରୁ ବଦଳେଇ ଆଉ କୋଉଠି ଯାଇକି ଥିବ। ହରି ସିଂ, କ'ଣ ଭାବୁଛ? ଆସ। ହରି ସିଂ, ହରି ସିଂ। ଆରେ ସେସବୁ କ'ଣ? ଆଜ୍ଞା ଇଏ ଆମର ମାଉଁସ କଷାକୁ, ଇଏ ଚିଙ୍ଗୁଡ଼ି। ଆଜ୍ଞା ହ୍ୱାଟ? ଆରେ ସାହେବମାନଙ୍କୁ ଦେ। ହ୍ୱାଟ ମିଷ୍ଟର ଡ୍ୟାଶ? ଇଟ୍ ଇଜ ଚିକେନ୍ କଷା ଆଣ୍ଡ ପ୍ରନ୍ ଫ୍ରାଏ। ସବୁ ଏଇ ହରି ସିଂ ର। ୱାଓ, ଇଟ୍ସ ଭେରି ଟେଷ୍ଟି। By the way, Mr. Dash, who is Mr. Harvey Singh? Sir, he is the head peon of our Sadar Post Office. You are so lucky because he is very obedient. Yes, yes. Sir, you are right. ଆଜିକାଲି କୋର୍ଟରେ ଏମିତି ଆଜ୍ଞା ଦିନ ହେଡ଼ ପେନ୍ ମିଳୁ।
तरकारी कर दीजिए आज्ञा। व्हाट मिस्टर ड्रेस व्हाट इज स्टार्टिंग सर इज स्टार्टिंग पराठा एंड चिकन करी ओ पराठा ओके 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 सारंकर बोधे टिके एक्सेस हो गला नहीं छा सेपटे बड़ा बड़ी कर मैंने यूं तो जा सेठो सेठो सेपटे तो फिर सारंग दे आ गया अरे बाबू चल जा वेले ए ए घर को जी ओके ना के जी सुनो आ सुना दे घर को ए ए आ गया आ गया हां देखी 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 बाहू पड़े खाली शोई पड़ तो भल लगे शुण बस तो ढिला कर दे ये बेकर जो अच्छे ढिला कर दे घंटाटा ढिला कर बांति कर राति सारा तू हईरा हो My heart is beating, keeps on repeating, I'm in love. Love, love is a fantastic word. Well, Mr., do you know hell and heaven? Hell is English woman. Today she will marry. Tomorrow she will divorce her husband. And day after tomorrow, she will marry another man. That's why English women are hell. But, Indian women are heaven. Once she will marry, she'll stay with her husband till death. Right, sir, right. Sure, I like Indian women. I like Indian women. I like Indian women. हरि सिंह थमा साहेब को भीतर को नहीं जा नहीं जा ना हकीम बाबू ओके ओके डोंट टच मी नो डोंट टच मी आई एम ओके आई कैन वर्क ना कुछ आई कैन वर्क ओके ओके आई एम ऑलराइट आई एम ऑलराइट All right.
ଦେଖନ୍ତି ଉପରକୁ ବାବୁ ଆଉ ଟିକେ କଡ଼େଇ ଯାଅ ଯେ ଭଲ ଲାଗିବ କଡ଼େଇ ଯାଅ। Okay, Mr. Das. I'm going. Okay. I'm going to sleep. Hari Singh. Aste. Ek aste. Aage. Nahi ja. Aste. Aste ne. Aage. Aste. Na, kichho na. Aage. Okay, oh. ଏଇଠି ଗଡ଼ି ପଡ଼ନ୍ତୁ ବା ବାସ୍ ଆଜ୍ଞା ଯା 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 ନେଇ ଯା ନେଇ ଯା ଯା କ'ଣ ଆଣିଛୁ ନା ହରି ସିଂ ଆଜ୍ଞା ଆଜି ତମେ ନଥିଲେ ଏମାନଙ୍କୁ ସମ୍ଭାଳିବା ବଡ଼ ମୁସ୍କିଲ ହେଇଯାଇଥାନ୍ତା। ନିଶା ଜିନିଷଟା ତ ସେଇଆ ଆଜ୍ଞା କ'ଣ ଆପଣ ସିନା ଭାଗ ମାପ ରଖିକି ନିଶା ଖାଆନ୍ତି ଇଏ ତିନିଜଣ ଯାକ ପିକରେ ଆଉଟ। ହଁ ହରି ସିଂ ଆଜ୍ଞା ତମେ ଘରକୁ ଯାଅ ରାତି 12:30 ବାଜିବ କାଲି ସକାଳେ ପୁଣି ପୋଷ୍ଟ ଅଫିସ ଆସିବାକୁ ପଡ଼ିବ। ବାବୁମାନେ ଆସିଛନ୍ତି ସବୁ ଫାଇଲ ପତ୍ର ଦେଖିବେ ଅଫିସଟା ଇନ୍ସପେକ୍ସନ କରିବେ। ଶୁଣ ଶୁଣ ଆରେ ତମେ କିଛି ଖାଇଛ ନା? ମୁଁ ଇଏ ତେଲ ମସଲା ମୁଁ ଘରେ ଗଲେ ଖାଇବି ଆଜ୍ଞା। ଘରେ ଖାଇବ? ହଁ ମୁଁ ଇଏ ତେଲ ମସଲା ପଖାଳଟା ଭଲ ଆଜ୍ଞା। ପଖାଳ ରାତିରେ ଗୋଟେ ପଖାଳ ଖାଇବି ନହେଲେ ପାଣି ଗ୍ଲାସ୍ ପିଇଦେଲେ ମୋତେ ଶାନ୍ତି ଆଜ୍ଞା। ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏଇ ଯାହା ଅଛି ସେ ଛୁଆଙ୍କୁ ନିଅଣ୍ଟ ହବ ତ ସିଏ ଖାଆନ୍ତୁ, ମୁଁ ଘରେ ଖାଇଦେବି ଆଜ୍ଞା। ଆସି ଆଜ୍ଞା ଆଜ୍ଞା କଳି ଯୁଗରେ ପୁଣି ଏମିତି ସଚୋଟ ମଣିଷ ଅଛନ୍ତି। ଗୁଡ୍, ଭେରି ଗୁଡ୍। କଷ୍ଟ ପଡ଼ୁ ପଛେ ଗୋପାଳକୁ ଆମେ ମଣିଷ କରିବା। ଗୋପାଳ ଆମର ମଣିଷ ହବ ସାହେବ, ଡାକ ମୁନ୍ସି। ଆମେ ମରିଯିବା ପଛେ ତାକୁ ମଣିଷ କରିବା। ଜମା ବ୍ୟସ୍ତ ହୁଅନି ତମେ, ବ୍ୟସ୍ତ ହୁଅନି ଜମା। Fantastic night. The preparation was very beautiful and I enjoy a lot. Yes. Bujhile prashna ashlo
କାଲି ରାତିରେ ଆପଣ ଭଲ ଆରେଞ୍ଜମେଣ୍ଟଟେ କରିଥିଲେ ଆଉ ବିଶେଷ କରି କୁକୁଡ଼ା ଝୋଳଟା ବହୁତ ଭଲ ହେଇଥିଲା କ'ଣ ହବ ପିଇବାଟା ଟିକେ ବେଶୀ ହେଇଗଲା ତ ତେଣୁ ଖାଇବାଟା ତ ଆଉ ଏନ୍ଜୟ କରିହେଲାନି ସାର୍ ଆପଣଙ୍କ ଇନ୍ସପେକ୍ସନ୍ଟା କ'ଣ ଏଠି ବନ୍ଦ ହେଇଯାଉଛି ନା ମୋ ଆରେଞ୍ଜମେଣ୍ଟଟା ବନ୍ଦ ହେଇଯାଉଛି ଆପଣମାନେ ଆର ଥରକୁ ଆସିଲା ବେଳକୁ ଆଠୁ ମୁଁ ବଢ଼ିଆ ଆରେଞ୍ଜମେଣ୍ଟ କରିଦେବି ବଟ୍ ରାନ୍ଧିବା କାମ ଠମର୍ ସେ ଫିଅନ୍କୁ ଠାବ Because his preparation is very tasty. ତା ଭଳି ସଚୋଟ ଆଉ ସିନିୟର ଲୋକ ମୁଁ ବହୁତ କମ୍ ଦେଖିଛି ତାକୁ ଡାକିଲେ ଟିକେ ହରି ସିଂ ହରି ସିଂ ଆରେ ସାହେମାନ ଡାକୁଛନ୍ତି ଆଜ୍ଞା ଆଜ୍ଞା ଜୁହାର ଆଜ୍ଞା ଜୁହାର ମୁଁ ଜିନିଷପତ୍ର ସବୁ ଗାଡ଼ିରେ ରଖିଦେଇଛି ଆଜ୍ଞା ବୁଝିଲ କାଲି ରାତିରେ ତମେ ଆମର ଯୋଉ ସେବା କଲ ନା ରିଅଲି ଇଟ୍ ଇଜ୍ ଭେରି ଫ୍ୟାଣ୍ଟାଷ୍ଟିକ୍ ଓକେ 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 ଆପଣ ମାନଙ୍କ ଆଶୀର୍ବାଦ ଟିକେ ଦରକାର ମୋ ପୁଅକୁ କେମିତି କଣ କରିକି ଟିକେ କୂଳରେ ଲଗେଇଦେଲେ ମୋର ବହୁତ ଉପକାର ହୁଅନ୍ତା ଆଜ୍ଞା Sean, your son, what is doing? Sir, pacharuchanti tama puo kon paduchi? Paduchi, English paduchi. Ha, minor pass kariyaku agya, di barsha achi. Thik achi, tama puo minor pass kar sir, ama department re taku rakhidaba. Agya. Acha. It's too late, let us go. Okay. Okay, let's move. Okay. Thank you, sir. Take care. Thank you, sir. Driver! Thank you, sir. Thank you. Hey, go, go, go. Open the door. Open the ଏ ସର୍ଭିସ୍ ବୁକ୍ଟା ତ ହରି ସିଂର ଦେଖିବା ହରି ସିଂ ହରି ସିଂ ଆଜ୍ଞା ହରି ଭାଇ ଟିକେ ବାହାରକୁ ଯାଇଛି ଆରେ ଡାକିଦେ ହରି ଭାଇ ଏ ହରି ଭାଇ ସାହିବ ଡାକୁଛନ୍ତି ହଁ ଜଲ୍ଦି ଯାଅ ଏଇଟା ଟିକେ ସଟିଂ କରିଦେଉ ତମେ ନିତେଇପୁର ରଜନୀକାନ୍ତ ନାୟକ ହଜୁର ମତେ ଡାକିଲେ ହଜୁର ହରି ସିଂହେ ଏ ସର୍ଭିସ୍ ବୁକ୍ ଅନୁସାରେ ତ ତମ ଚାକିରି କାଳ ସରି ଆସିଲା ତମକୁ ପେନ୍ସନ୍ ନେବାକୁ ପଡ଼ିବ ଚାକିରି ଆଉ ତମେ ରହିପାରିବ କ'ଣ କହୁଛନ୍ତି ହଜୁର ମୁଁ ଆଉ ଚାକିରି କରିପାରିବି ମୋ ସଂସାର କେମିତି ଚାଲିବ ହଜୁର ମୋ ଗୋପାଳ କେମିତି ପାଠ ଏଇ ମାଟିର କଥା